ଆମେ ଏବେ ଅଛେ ମଞ୍ଚେଶ୍ୱର ଯୋଉ ରହିଛି ଶିଳ୍ପାଞ୍ଚଳ ଏରିଆ ରହିଛି ସେଇଠାରେ ଅଛେ। ନିହାତି ଭାବେ ଯୋଉ ଚିତ୍ର ଦେଖିବାକୁ ଚାହିଁବି ଯୋଉ ଫର୍ ରହିଛି ଏଣ୍ଡେଭର ଫର୍ ଗାଡ଼ି ରହିଛି ତାହା ଏଠାରେ ମିଳିଛି। ଏହା ଅର୍ଚ୍ଚନା ନାହାଙ୍କର ନା କାହାର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେଉଁ ଆପଣ ସୂଚନା ଦେବାକୁ ଚାହିଁବି କି ଯେଉଁ ଚାରୋଟି ଗାଡ଼ି କି ଇଡି ଖୋଜୁଥିଲା ତା ମଧ୍ୟରୁ ତିନୋଟି ଗାଡ଼ି ମିଳିସାରିଥିଲା, କିନ୍ତୁ ଏଇ ଯୋଉ ଫର୍ ଗାଡ଼ି ରହିଥିଲା ଏଇ ଫର୍ ଗାଡ଼ିଟିକୁ ଇଡି ପାଇନଥିଲା, କିନ୍ତୁ ତାହା ଏବେ ଯୋଉ ମଞ୍ଚେଶ୍ୱର ଏକ ଯୋଉ ଜାଗାରେ ରହିଛି ନିହାତି ଭାବରେ ଏକ ଅନ୍ଧାର ଜାଗାରେ କାଲି ରାତିରୁ କିଏ ଗୋଟେ ଥୋଇ ଦିଆଯାଇଛି ତାହା ନିହାତି ଭାବେ ଦେଖନ୍ତୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଗୋଟେ ପଟେ ଆପଣ କହିବାକୁ ଚାହିଁବି ଯେ ଯେ ଏଗୁଡ଼ିକ ଯେଉଁ ରହିଛି ଏଗୁଡ଼ିକ ଯେଉଁ ରହିଛି ନିହାତି ଭାବେ ଦେଖନ୍ତୁ ଯେଉଁ ଗାଡ଼ି ଗାଡ଼ିଟି ରହିଛି ପରିତ୍ୟକ୍ତ ଅବସ୍ଥାରେ ରହିଛି, ସେ ଯେଉଁ ରହିଛି ଦେଖନ୍ତୁ ଯେଉଁ ଧୂଳି ଲାଗିଯାଇଛି ନିହାତି ଭାବେ, କିନ୍ତୁ ନମ୍ବର ପ୍ଲେଟ୍ ନାହିଁ। ସବୁଠୁ ବଡ଼ କଥା ହେଉଛି ଏଇ ଗାଡ଼ିରେ ନମ୍ବର ପ୍ଲେଟ୍ ନାହିଁ। ନିହାତି ଭାବରେ ଚିତ୍ର ଦେଖୁଥିବେ ଏଇ ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, ଯେଉଁ ଏଣ୍ଡେଭର୍ ଫର୍ ଗାଡ଼ି ରହିଛି ଏଥିରେ ନମ୍ବର ପ୍ଲେଟ୍ ନାହିଁ, ଯେଉଁ ଯେଉଁ ଗାଡ଼ିରେ 33 ଲକ୍ଷ ଟଙ୍କା ବିନିଯୋଗ କରାଯାଇଛି ବୋଲି ଇଡି ଖୋଳତାଳ କରୁଥିଲା ଓ ତା ଦେହରେ ଯେଉଁ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା କି ଗୋଟେ ଗାଡ଼ିରେ 33 ଲକ୍ଷ ଟଙ୍କା ବିନିଯୋଗ କରାଯାଇଛି, ଏଇ ସେଇ ଗାଡ଼ି କି ଏଇ ସେଇ ଗାଡ଼ି ଯେଉଁଥିରେ କି ଯେଉଁ ଗାଡ଼ିଟିକୁ ଇଡି ଖୋଜୁଥିଲା ଯେଉଁ ଅର୍ଚ୍ଚନା ନାହାଙ୍କ ଗାଡ଼ି ଯେଉଁ ଇଡି ଇଡି ଖୋଜୁଥିଲା ତାହା ଏଇ ସେହି ଗାଡ଼ି କି ନିହାତି ଭାବରେ ଆପଣ ଦେଖନ୍ତୁ ଯେଉଁପରି ଭାବରେ ଯେଉଁ ରହିଛି ମଳି ଧୂଳି ମଳି ମଧ୍ୟ ଲାଗିଯାଇଛି। ଯଦି ନୂଆ ଗାଡ଼ି ହେଇଥାନ୍ତା ନିହାତି ଭାବରେ ଏଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ିନଥାନ୍ତା। ନିହାତି ଭାବରେ ଯେଉଁ ନମ୍ବର ପ୍ଲେଟ୍କୁ ଛଡ଼ାଇ ଦିଆଯାଇଛି ନମ୍ବର ପ୍ଲେଟ୍ କାଢ଼ି ଦିଆଯାଇଛି। ନିହାତି ଭାବରେ ଆପଣ ଦେଖୁଥିବେ ମଧ୍ୟ ଯେଉଁ ଫାଷ୍ଟ୍ୟାଗ୍ ମଧ୍ୟ ରହିଛି ଗାଡ଼ି ଆଗରେ ରହିଛି ଫାଷ୍ଟ୍ୟାଗ୍ ମଧ୍ୟ ରହିଛି ନିହାତିରେ ଫାଷ୍ଟ୍ୟାଗ୍ରୁ ଜଣାପଡ଼ୁଛି କି ଗାଡ଼ିଟି ମଧ୍ୟ ପୁରୁଣା ଗାଡ଼ି ଓ ସେ ଗାଡ଼ିରୁ ନମ୍ବର ପ୍ଲେଟ୍ କାଢ଼ି ଦିଆଯାଇଛି ଓ ଯେଉଁ ରହିଛି ଏ ଗାଡ଼ି କାହାର ନିହାତି ଭାବରେ ଏହା ଅର୍ଚ୍ଚନା ନାହାଙ୍କର ନା ଏହା ଯେଉଁ ରହିଛି ଏହା ଅର୍ଚ୍ଚନା ନାହାଙ୍କର ନା ଯେଉଁ କେଉଁ କେଉଁ ରାଜନେତାଙ୍କର ଟଙ୍କା ଏଥିରେ ବିନିଯୋଗ କରାଯାଇଛି, କାହିଁକିନା ଏ ଗାଡ଼ିରେ 33 ଲକ୍ଷ ଟଙ୍କା ଯାହା ଆପଣ ଚିତ୍ର ଦେଖାଉଥିଲେ ଚିତ୍ରରୁ ଏହା ସ୍ପଷ୍ଟ ହେଉଛି ଯେ ଗାଡ଼ିଟି ସେଠାରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ନମ୍ବର ପ୍ଲେଟ୍ ଦୁଇ ପାର୍ଶ୍ୱରୁ ଖୋଲି ଦିଆଯାଇଛି ଏବଂ ଆପଣଙ୍କର ସେଇ ଭିଜୁଆଲରେ କିଛି କାଗଜପତ୍ର ମଧ୍ୟ ସେଠାରେ ପଡ଼ି ରହିଛି। ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଜଣାପଡ଼ୁଛି ଏ ଗାଡ଼ି କେଉଁ କଣ୍ଡିସନରେ କେତେ ଦିନ ହେବ ଏଠାରେ ଥୁଆ ହେଉଛି? ନିହାତି ଭାବେ ଦେଖନ୍ତୁ ଯେଉଁ କାଗଜପତ୍ର ଯେଉଁ ରହିଛି ଆପଣ ଦେଖିବାକୁ ଚାହିଁବେ ଯେଉଁ ଗାଡ଼ିଟି ଯେଉଁ କାଗଜପତ୍ର ପଡ଼ିଛି ବା ଯେଉଁ ସୋଲୋ ଗୋଟେ ପଡ଼ିଛି ଦେଖନ୍ତୁ ଯେଉଁ ଲେଖା ଯାଇଛି ରାଜା ଉତ୍କଳ ପ୍ୟାଲେସ୍ ଯେଉଁ ଗୁନଗୁନ ମ୍ୟୁଜିକ୍ ଯେଉଁ ଲେଖା ରହିଛି ପାରିପାର୍ଶ୍ୱିକ ଜଣାପଡ଼ୁଛି କାଲି ଠାରୁ ହିଁ ଏଇ ଗାଡ଼ି କାଲି ରାତିରୁ କେହି ଏ ଗାଡ଼ି ଏଠାରେ ଛାଡ଼ି ଦିଆଯାଇଛି ଯେ ଏ ଗାଡ଼ିଟି କାହାର କ'ଣ ଏ ଯେଉଁ ଗାଡ଼ିଟି କ'ଣ ରହିଛି ନିହାତି ଭାବରେ ଦେଖନ୍ତୁ ଆପଣ ଦେଖିବାକୁ ଚାହିଁବେ ଏ ଗାଡ଼ି ପାଖରେ ଏଇ ଜିନିଷ ଗୁଡ଼ିକ ମଧ୍ୟ ପଡ଼ିଛି ନିହାତି ଭାବେ ସ୍ପଷ୍ଟ ସୂଚନା ଆସିନି ଯେ ଗାଡ଼ି କାହାର ନିହାତି ଭାବରେ ଆଉ କିଛି ସମୟ ପରେ ଇଡି ଆସିବ, କିଛି ସମୟରେ ପୋଲିସ ଅଧିକାରୀ ମଧ୍ୟ ଆସିବେ, ଯେଉଁ ମଞ୍ଚେଶ୍ୱର ପୋଲିସ ରହିଛି ସେ ମଧ୍ୟ ଏଠାକୁ ଆସିବ ଓ ଏଠାକୁ ଆସିଲା ପରେ ଜଣାପଡ଼ିବ ଯେ ଏ ଗାଡ଼ିଟି କାହାର ନିହାତି ଭାବରେ ଦେଖନ୍ତୁ ଆମେ ମଧ୍ୟ କିଛି ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କାହିଁକିନା ସେମାନେ ହିଁ ଗାଡ଼ିଟି ଏଠାରେ ଯେତେବେଳେ ପଡ଼ିଥିଲା ସେମାନେ ହିଁ ପ୍ରଥମେ ଆସିଥିଲେ ଓ ଏଇ ଗାଡ଼ିଟି ପଡ଼ିଥିବା ଦେଖିଥିଲେ। ନିହାତି ଭାବରେ ଦେଖନ୍ତୁ କେଉଁପରି ଭାବରେ ଗାଡ଼ିଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଧୂଳି ମଳି ଲାଗିଛି, ନିହାତି ଭାବରେ ଦେଖନ୍ତୁ ଫାଷ୍ଟ୍ୟାଗ୍ ମଧ୍ୟ ଲାଗିଛି ଯେଉଁଥିରୁ ଜଣାପଡ଼ୁଛି ଏ ଗାଡ଼ିଟି ପୁରୁଣା ନୁହଁ। ନିହାତି ଭାବରେ ଏ ଗାଡ଼ିଟିର ପରିଚୟ ଲୁଚାଇବା ପାଇଁ ଏ ଗାଡ଼ିର ପରିଚୟ ଲୁଚାଇ ଦେବା ପାଇଁ ଏ ଗାଡ଼ିର ନମ୍ବର ପ୍ଲେଟ୍ଟି କଢ଼ା ଯେଉଁ ରହିଛି କାଢ଼ି ଦିଆଯାଇଛି। ନିହାତି ଭାବେ ଯେଉଁ ବ୍ଲାକ୍ମେଲର ଅର୍ଚ୍ଚନା ନାୟକ ରହିଥିଲେ ତାଙ୍କର ଏ ଗାଡ଼ିଟିକୁ ହିଁ ଇଡି ଖୋଜୁଥିଲା, କାହିଁକିନା ଏଥିରେ 33 ଲକ୍ଷ ଟଙ୍କା ଇନଭେଷ୍ଟ କରାଯାଇଥିଲା, 33 ଲକ୍ଷ ଟଙ୍କା ଦେଇ ଏ ଗାଡ଼ିଟି କିଣା ଯାଇଥିଲା। ନିହାତି ଭାବରେ ଏହି ଗାଡ଼ିର ପ୍ରକୃତ ପରିଚୟ କ'ଣ, ଏ ଗାଡ଼ିଟି କାହାର, ଏହା ନିହାତି ଭାବରେ ଇଡି ଆସିଲା ପରେ କି ଯେଉଁ ରହିଛି ପୋଲିସ ଅଧିକାରୀ।